ଦୁର୍ଗମର ଦୁଃଖ। ଦୁର୍ଗମର ପାହାଡ଼ିଆ ରାସ୍ତା ଚଢ଼ି ପାରୁନି ବିକାଶ, ଯିବାକୁ ରାସ୍ତାଟିଏ ନାହିଁ। ଯୋଜନା ଯୋଜନା ଦୂରରେ ଯୋଜନା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାକୁଣ୍ଟା ବ୍ଲକ ଅନ୍ତର୍ଗତ ଗୁଣ୍ଡିହୁଡ଼ି ଗ୍ରାମ ପଞ୍ଚାୟତର ମହିଳା କରକଚିଆ ଗାଁର ବନ୍ଧ ସାହି ଗାଁରେ 30ରୁ ଅଧିକ ପରିବାରର 200ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ଆଜି ଯାଏ ଗାଁକୁ ରାସ୍ତାଟିଏ ନାହିଁ। ଏଭଳି ବିପଦସଂକୁଳ ରାସ୍ତାରେ ଲୋକେ ଯା ଆସ କରନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଏପରିକି ଗାଁରେ ସ୍କୁଲଟିଏ ନଥିବାରୁ ପିଲାମାନେ ବିପଦସଂକୁଳ ଅବସ୍ଥାରେ ବିଲହିଡ଼ ଦେଇ ଯା ଆସ କରନ୍ତି। ଏଇ ଗାଁରେ ମାନେ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହୋଇପାରିନାହିଁ। ଯେଉଁଟାକି ଆମର ଗୋଟେ ଜାଗା ଅଛି ବନ୍ଧ ସାହି ବୋଲି, ମାନେ ସେଇଟା ଆମର କିଛି ଲୋକ ଅଛନ୍ତି କେନ୍ଦୁଆ ଜିପିରେ ଆଡ଼୍ ହୋଇକି ଅଛନ୍ତି, କିଛି ଲୋକ ଅଛନ୍ତି ଗୁଣ୍ଡିଗୁଡ଼ି ଜିପି ସାଙ୍ଗରେ ଅଛନ୍ତି। ତ ଯାହାଫଳରେ କି ଏମାନଙ୍କୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁଟା ବନ୍ଧ ଆଡ଼ିରେ ପାଣିରେ ପାରିକି ଏମାନେ ଆସୁଛନ୍ତି। ଆମର ପଞ୍ଚାୟତ ଅଫିସରେ ଯେତେବେଳେ ଚାଉଳ ଫାଉଳ ଦିଆହେଉଛି, ବହୁତ ହୀନସ୍ଥା ହେଇକି ଲୋକ ଆସନ୍ତି, ପାଣି ମଝିରେ ପାରିକି ଆସନ୍ତି। ଗୋଟେ ଆମ୍ବୁଲାନ୍ସକୁ ଡାକିଲା ବେଳକୁ ଆହୁରି 2-3 କିଲୋମିଟର ଆମର ରୋଗୀ ଲୋକକୁ ନେଇକି ଯାଇତେ କହୁଛନ୍ ଇଏ ଆମ୍ବୁଲାନ୍ସ ବାଲା। ଆମର ଏଠି ଏମିତି ବହୁତ ଅସୁବିଧା ହେଇଛି ପାଇଁ ଆମ ରାସ୍ତା ପାଇଁ, ଆଉ ପାଣି ବି ବହୁତ ଅସୁବିଧା ହେଇଯାଉଛେ। ପାଣି ଆମର କିଛି ଗୋଟେ ସୁବିଧା ନାହିଁ, ଏଇ ପଥର ପାଣି ପିଉଛେ, ନଦୀ ଘାଟ ପାଣି ବି ପିଇ ଦେଉଛେ। ଜଳ ସମସ୍ୟା ଗ୍ରାମବାସୀଙ୍କର ଆଉ ଏକ ପ୍ରମୁଖ ସମସ୍ୟା। ଗାଁରେ 3ଟି ନଳକୂପ ଥିବା ବେଳେ 2ଟି ଅଚଳ ହୋଇପଡ଼ିଛି, ଆଉ ଗୋଟିଏ ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକି ବ୍ୟବହାର ପାଇଁ ଅଯୋଗ୍ୟ। ତେଣୁ ପାଣି ପାଇଁ ପ୍ରତିଦିନ ଗ୍ରାମବାସୀଙ୍କୁ ଯିବାକୁ ପଡ଼େ ମାଇଲ ମାଇଲ ଦୂର। ଗାଁଠାରୁ ଦୂରରେ ଥିବା ନାଳରୁ ପାଣି ପିଇ ଗ୍ରାମବାସୀ ମେଣ୍ଟାଇଥାନ୍ତି ଶୋଷ, ଆଉ ନାଳ ଶୁଖିଗଲେ ଚୁଆ ହିଁ ସାହା ଭରସା। ପାଣି ତ ପାଣି ପାଇଁ ବହୁତ ଆମର ଅସୁବିଧା ହେଉଛି, କାରଣ ଆମର ବହୁତ ଦୂରିଆରେ ଆମର ଝରଣା 1.5 କିଲୋମିଟର ହବ ରାସ୍ତା, ସେଇଟା ବି ବହୁତ ଖରାପ ରାସ୍ତାଟା, ଯେଉଁ ରାସ୍ତାଟାକୁ କରିଛନ୍ତି ପୁରା ମାନେ ଖରାପ ହେଇଯାଇଛି। ଚାଲିବା ତ ବହୁତ କଷ୍ଟ, ଆମ୍ବୁଲାନ୍ସ ଗାଡ଼ିକା କେମିତି ଆସିବ? ସ୍କୁଲ ଯିବା ପାଇଁ ବି ଛୁଆମାନେ ପାଣି ଫୁଲ୍ ହେଲେ ସେ ପୁଲରେ ପାରେଇ ପାରନ୍ତିନି, ଆଉ ସ୍କୁଲ ବି ଯାଆନ୍ତିନି। ବର୍ତ୍ତମାନ ସୁଦ୍ଧା ସେଇଟା ଆଉ କିଛି ଧ୍ୟାନ ଦେଉନାହାନ୍ତି ଆମର ଯେ ଉପର ପାୟା ଯିଏ ମନ୍ତ୍ରୀଗା ଅଛନ୍ତି। ଆଜ୍ଞା ଆମେ ସିନା କହିପାରିବୁ, କିନ୍ତୁ ଆମ କଥାକୁ କେହି ଶୁଣୁନାହାନ୍ତି। କେବେ ଦୂର ହେବ ଗାଁର ଦୁଃଖ, କେବେ ହେବ ଗାଁକୁ ରାସ୍ତା? ବର୍ଷ ବର୍ଷ ଧରି ମୌଳିକ ସମସ୍ୟା ସହ ଗ୍ରାମବାସୀ ଜୁଝି ହେଉଥିଲେ ବି ପଡ଼ୁନି ସରକାରଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।